ଆଜିର ପ୍ରଥମ ସେଣ୍ଟେନ୍ସଟି ହେଉଛି ତମ ମୋବାଇଲ ଦେଖ। ଚେକ୍ ୟୋର୍ ଫୋନ୍ ଅର୍ ଚେକ୍ ୟୋର୍ ମୋବାଇଲ। ମୁଁ ଗୋଟେ ନୂଆ ମୋବାଇଲ କିଣିବାକୁ ଚାହୁଁଛି। ଆଇ ୱାଣ୍ଟ ଟୁ ବାଏ ଏ ନ୍ୟୁ ଫୋନ୍ ଅର୍ ଆଇ ୱାଣ୍ଟ ଟୁ ବାଏ ଏ ନ୍ୟୁ ମୋବାଇଲ। ଏଇଟା କେତେ ଟଙ୍କା ପଡ଼ିବ? ହାଉ ମଚ୍ ଇଜ୍ ଇଟ୍ କଷ୍ଟ? ମୁଁ ଇଂରାଜୀ ଶିଖୁଛି। ଆଇ ଏମ୍ ଲର୍ଣ୍ଣିଂ ଇଂଲିଶ। ଆପଣ କେତେ ଘଣ୍ଟା କାମ କରନ୍ତି? ହାଉ ମେନି ଆୱାର୍ସ ଡୁ ୟୁ ୱାର୍କ? ମୁଁ 7ରୁ 8 ଘଣ୍ଟା କାମ କରେ। ଆଇ ୱାର୍କ 7 to 8 hours a day. ତମେ ବିବାହିତ କି? ଆର୍ ୟୁ ମ୍ୟାରେଡ୍? ତମେ କେତେ ରୋଜଗାର କର? ହାଉ ମଚ୍ ଡୁ ୟୁ ଆର୍ନ? ତୁମ ବାପା କ'ଣ କରନ୍ତି? ହ୍ୱାଟ୍ ଡଜ୍ ୟୋର୍ ଫାଦର୍ ଡୁ? ମୋ ବାପା ଜଣେ ବ୍ୟବସାୟୀ। ମାଇ ଫାଦର୍ ଇଜ୍ ଏ ବିଜନେସମ୍ୟାନ୍। ତମର ବୟସ କେତେ? ହ୍ୱାଟ୍ ଇଜ୍ ୟୋର୍ ଏଜ୍? ତମେ ଇଂରାଜୀ କାହିଁକି ଶିଖୁଛ? ହ୍ୱାଇ ଆର୍ ୟୁ ଲର୍ଣ୍ଣିଂ ଇଂଲିଶ? ମୁଁ ବିଦେଶରେ ବ୍ୟବସାୟ କରିବାକୁ ଚାହୁଁଛି। ଆଇ ୱାଣ୍ଟ ଟୁ ଡୁ ବିଜନେସ୍ ଇନ୍ USA. ଭାରତରେ ଆପଣଙ୍କୁ ସ୍ୱାଗତ। ୱେଲକମ୍ ଟୁ ଇଣ୍ଡିଆ। ତମ ପ୍ରିୟ ଭାଷା କ'ଣ? ହ୍ୱିଚ୍ ଇଜ୍ ୟୋର୍ ଫେଭରେଟ୍ ଲାଙ୍ଗୁଏଜ୍? ଓଡ଼ିଆ ହେଉଛି ମୋର ପ୍ରିୟ ଭାଷା। ଓଡ଼ିଆ ଇଜ୍ ମାଇ ଫେଭରେଟ୍ ଲାଙ୍ଗୁଏଜ୍। ତମର କେତେ ଭାଇ ଭଉଣୀ? ହାଉ ମେନି ସିବଲିଙ୍ଗସ୍ ଡୁ ୟୁ ହ୍ୟାଭ୍? ମୁଁ ଏକୁଟିଆ। ଆଇ ଏମ୍ ଆଲୋନ୍। ତମେ କେବେ ଆସିବ? ହ୍ୱେନ୍ ୱିଲ୍ ୟୁ କମ୍? ଏଇଟା ତମ ପାଇଁ। ଦିସ୍ ଇଜ୍ ଫର୍ ୟୁ। ଥ୍ୟାଙ୍କ ୟୁ। ଯଦି এই ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆମେ ଏମିତି ଓଡ଼ିଆରୁ ଇଂଲିଶ ସର୍ଟ ସେଣ୍ଟେନ୍ସ କେମିତି ସହଜରେ କହିପାରିବା ତାହା ଶିଖିବା। ଥ୍ୟାଙ୍କ ୟୁ।